ଶଳା ଖାଇ ପାରୁନି। ଗୋଟେ ଦେଇଥିଲେ କ'ଣ କରିଥାନ୍ତୁ ତୁ? ଫାଳଟା ଖାଇ ପାରୁନୁ? ଚବା ଚବା। ନାଇଁ ମୁଁ ଦଉଛି ଦେ। କରେ ପୁଅଟେ ପାଟିରେ ପଶୁନି। ଏଡା ଗୋଟା ହେଇଗଲା ପାଟିରେ ପଶେ। ହଁ କାମୁଡ଼ିଲେ। ବଢ଼ିଆ ବଢ଼ିଆ ବଢ଼ିଆ। ଖାଲି ପକେଇ ଦେଉଛି ବାଡ଼ି ପୁରା। ଖାଇପାରୁନି। ଆବେ ନେ ଗୋଟେ ଖା। ଆରେ ଏଇଟା ମୁଁ ଦଉଛି ସେଟା ଚୋବା। ନାଇଁ ଦାନ୍ତ ହାତ କାମୁଡ଼ିନି ମୋର। ପାଟିକି ଦାନ୍ତ ନାହିଁ ରେ ତୋର। ଆରେ ମାମା ଆର ଦାନ୍ତ ନାହିଁ, ଚୋବେଇ ପାରୁନି। ତା ସାଙ୍ଗ ଆସି ଗୋଟେ ହେଲାଣି। ହଁ ନୁଙ୍ଗୁଡ଼ା ଛକୁଟିଆଟା। ତୁ ଖାଇବୁନି ତାକୁ ନେ। ଖାଇ ତ ପାରୁନି, ବିକ ଖାଲି ପାଟିରେ ପଶେଇ ଦଉଛି। ନାକ ଦୁଇଟା ଗୋଟେ ଭିଡ଼ି ଦେଇଛି। ଏଇଠି ଗୋଟେ ପକେଇ ନାଇଁ ବାଲି ଲାଗିଛି ବାଗିକି। ଶୁଙ୍କୁଛୁ କେତିକିରେ? ନା ତୁ ଖାଇଦେ। ତୁ ଖାଉନି, ଦିଟା ଖାଇ ତା ପେଟ ଫୁଡ଼ିଆ। ଖରାପ କରିଦେଲେ। ଯାଉଛି ନା